ୟୁଏସ୍କୁ ନେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ଆତଙ୍କିତ ଆଉ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଗୋଟେ ପଟେ ସରକାର ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ଯେଉଁ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରହିଛି। ତ ଯାହା ସୂଚନା ଆମ ପାଖରେ ରହିଛି, ଯେଉଁ ସ୍କୁଲ୍ଗୁଡ଼ିକ ରହିଛି ନିକଟତଃ ସ୍କୁଲ୍ ହେଉ କିମ୍ବା ରେଡ଼୍କ୍ରସ୍ ସେଣ୍ଟର୍ ହେଉ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ହେଉ, ସେଠି ପ୍ରସ୍ତୁତ କରାଯାଇଛି। ତେବେ ଅନ୍ୟପଟରେ ଏଇ ଯେଉଁ ବାତ୍ୟାର ମୁକାବିଲା ପାଇଁ କିଛି ସାମାଜିକ ସଂଗଠନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେଉଁ ଲୋକ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଛନ୍ତି, ଲୋକମାନଙ୍କୁ କେମିତି ଏ ବାତ୍ୟାର ମୁକାବିଲା କରିହେବ ତା ଉପରେ ସୂଚନା ଦେଉଛନ୍ତି, କେମିତି ସୁରକ୍ଷିତ ସ୍ଥାନକୁ ନିରାପଦ ସ୍ଥାନକୁ ଯାଇପାରିବେ, କେମିତି ଶୁଖିଲା ଖାଦ୍ୟ ନିଜ ପାଖରେ ମହଜୁଦ ରଖିବେ, ସେମାନେ ଏ ବିଷୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଯେଉଁ ସ୍ଥାନୀୟ ସଦୟ ସେବା ସଂଗଠନ ଅଛି ସେମାନେ ଆସିକି ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଆସିକି ସ୍ଥାନୀୟ ଯେଉଁ ଅଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସିଧାସଳଖ ବୁଝାଉଛନ୍ତି। ତେବେ ଆମ ପାଖରେ ସେ ଯେଉଁ ସଂଗଠନର କିଛି କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ଆମେ ସିଧାସଳଖ ପଚାରିବା, ଏହା ଯେଉଁ ଆପଣ ଯେଉଁ ଏ ବାତ୍ୟାର ମୁକାବିଲା ପାଇଁ ଆସିଛନ୍ତି ସମୁଦ୍ର ଉପକୂଳ ମାନଙ୍କୁ ବାତ୍ୟା ଉପରେ ବୁଝାଉଛନ୍ତି, କ'ଣ କ'ଣ ବୁଝାଉଛନ୍ତି ଆଉ କ'ଣ କେମିତି ମୁକାବିଲା କରିବେ ବୋଲି ତାଙ୍କ ପାଇଁ ସବୁ ପ୍ରସ୍ତୁତ କରି ସମ୍ପର୍କ ଜଣାଉଛନ୍ତି? ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଯେଉଁ ବାତ୍ୟାଟି ଲ୍ୟାଣ୍ଡଫଲ ଏସ୍ ନାମକ ବାତ୍ୟାଟି ଆସୁଛି, ଲ୍ୟାଣ୍ଡଫଲ କରିବ ଏଇ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ। ଆମର ବାସୁଦେବପୁରରେ ଏଇଟା ହେଉଛି ବିନୋଭାବେନଗର ଗ୍ରାମ ପଞ୍ଚାୟତ, ଯେଉଁଠିକି ଏଇଠୁ 200 ମିଟର ମାତ୍ର ସମୁଦ୍ରକୂଳ, ଏଇ 200 ମିଟର ପରେ ଏଇଠି ଗୋଟେ ଗ୍ରାମ ବସତି ଗ୍ରାମବାସିନ୍ଦା ଅଛନ୍ତି। କିନ୍ତୁ ଏମାନଙ୍କୁ ଆସି ପଚାରି ବୁଝିଲୁ, ସେମିତି ପ୍ରଶାସନ ତରଫରୁ କୌଣସି ସଚେତନ ସୂଚନା ନାହିଁ, ଯାହା ଏମାନେ ନ୍ୟୁଜ୍ ଟିଭିରୁ ଦେଖିଛନ୍ତି। ସେଥିପାଇଁ ଆମେ 5 ଜଣିଆ ଟିମ୍ ଗୋଟିଏ 4ଟି ଗଠନ କଲୁ, ଯେତେ ଆମର ଆଖପାଖର ଯେତେ ସବୁ ରହିଛି ଆପଣଙ୍କର ସମୁଦ୍ରକୂଳ ଅଞ୍ଚଳ ସମସ୍ତଙ୍କୁ ଗୋଟାଏ ଗୋଟାଏ ଟିମ୍ ପଠାଇଲୁ, ସେମାନେ ସେମାନଙ୍କୁ ସଚେତନ କରାଇବେ। ତାପରେ ଯଦି ସେମାନଙ୍କୁ ଆମର ସମସ୍ତଙ୍କର ନମ୍ବର ଦିଆଯାଇଛି, ଯେକୌଣସି ମୁହୂର୍ତ୍ତରେ ସେମାନେ ଆମକୁ କଲ୍ କରିପାରିବେ। ତାପରେ ସେମାନଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନର ବ୍ୟବସ୍ଥା ରହିଛି, ତାପରେ ଆପଣଙ୍କର ମେଡ଼ିସିନ୍ର ବ୍ୟବସ୍ଥା, ORS ହେଉ ବା ଆପଣଙ୍କର ଝାଡ଼ା ବାନ୍ତିର ମେଡ଼ିସିନ୍ ଆମ ପାଖରେ ମହଜୁଦ ଅଛି, ସେମାନଙ୍କୁ ଯୋଗାଇ ଦେବୁ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାର ତରଫରୁ, ପ୍ରଶାସନ ତରଫରୁ, ଆମମାନଙ୍କ ତରଫରୁ ସହଯୋଗ ରହିଛି ଯେ କେମିତି ସେମାନେ ଏଇ ବାତ୍ୟାକୁ ମୁକାବିଲା କରିପାରିବେ। ସେଥିପାଇଁ ଆମେ ପହଞ୍ଚିଛୁ ଏଇ ଗ୍ରାମ ଏଇ ଗ୍ରାମରେ। ନିଶ୍ଚିତ ଭାବେ ତେବେ ଆମ ପାଖରେ କିଛି ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା ମାଉସୀ, ଏ ଯେଉଁ ଆପଣ ସମୁଦ୍ର ଅତି ପାଖରେ ଆପଣଙ୍କ ନିକଟରେ କେତେ ଦୂର ହେବ ସମୁଦ୍ର ଠୁ? ଏଇ ତ ଆଉ କେତେ 200 ମିଟର ଦୂରରେ ହେବ, ଆଉ ଏଇ ତ ଆମ ଘର ଭଙ୍ଗା ଘର, ଗୋରୁ ଗାଈ ସବୁ ଅଛି, ଆମେ ଏଇ ଝଡ଼ ବାତ୍ୟାରେ ନେଇକି ଯିବା କୁଆଡ଼େ, ଏଇଟା ଗୋଟିଏ ଆମର ଗୋଟିଏ ବହୁତ ଟେନସନରେ ପଡ଼ିଯାଇଛୁ। ଶୁଣିଲେଣି ଡର ଲାଗୁଛି ବାତ୍ୟାକୁ? ନାଇଁ ଡର ତ ବହୁତ ଡର, ଆମର ତ ଘର ଦ୍ୱାର ନାହିଁ, ଆଉ ଇଏ ଯେଉଁ ଘର ଦ୍ୱାର ଅଛି ଇଏ ଝଡ଼ ପବନ ଆସିଲା ମାନେ ସାଙ୍ଗେ ସାଙ୍ଗେ ତ ଏଠି ରଖିବେନି, ଆଉ ଆମେ ଏଇ ଗୋରୁ ଗାଈ ପିଲା ଛୁଆ ନେଇକି କୁଆଡ଼େ ଯିବୁ, ଆମର ତ ସେଇ ଟେନସନ ସେଇ ଚିନ୍ତା ଭାବନାରେ ଆମେ ରହିଛୁ। ଗତ ସବୁ ଯେଉଁ ବାତ୍ୟା ସବୁ ଯାଇଛି ଆପଣଙ୍କର କ'ଣ ସବୁ କ୍ଷତି ସବୁ ହୁଏ? ଘର ଭାଙ୍ଗି ଯାଇଛି, ତାପରେ ଇଏ ଗୁହାଳ ଘର ଗଛ ବହୁତ କିଛି କ୍ଷତି ଘଟି ଯାଇଛି, ସରକାରୀ ସଂସ୍ଥା ଆମେ କିଛି ପାଇନୁ କି ଆଉ ଦେଇନାହାନ୍ତି। ପିଲାମାନେ ଆସିଛନ୍ତି କ'ଣ ବୁଝାଉଛନ୍ତି ଆପଣମାନଙ୍କୁ? ଏଇ ବାତ୍ୟା ପାଇଁ ସବୁ ବୁଝାଉଛନ୍ତି, ଗୋରୁ ଗାଈ ଭଲ ମନ୍ଦ ଆମ ଖାଇବା ପିଇବା ଏମିତି ସୁରକ୍ଷା ରଖିବା ପାଇଁ, ଗୋରୁ ଗାଈ ମଣିଷ ସବୁ କୋଉଠି କେମିତି ରଖିବ ସେଇଟା ସରକାର ନେବା ପାଇଁ ପଚାରୁଛନ୍ତି। ଆପଣଙ୍କ ଯୋଉ କୋଠା ଘର ଆପଣଙ୍କର ପାଇନାହାନ୍ତି? ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁନି ଆପଣଙ୍କୁ? ନା କିଛି ଘର ଦ୍ୱାର ମିଳୁନି? ନା କାହିଁକି ମିଳୁନି ଆପଣଙ୍କୁ? ସରକାର ତ ଦେଇନାହାନ୍ତି, ସବୁବେଳେ ତ ଆସୁଛନ୍ତି ଦେଖିଯାଉଛନ୍ତି, ଛିଟା ବାଡ଼ ଘର ରହିଛି ଦେଖିଯାଉଛନ୍ତି, କିଛି ଉପାୟ କରୁନାହାନ୍ତି। ଆମେ ରହିଛୁ ସେ ଛିଟା ବାଡ଼ ଘର ରହିଛୁ, ସେ ବାତ୍ୟା ଆସୁଛି ଭାଙ୍ଗି ଯାଉଛି ଝଡ଼ରେ ପୁଣି ବାଗଉଛି। ତ କେତେ ପ୍ରସ୍ତୁତ ହେଲେଣି ଯୋଉ ମୁକାବିଲା ପାଇଁ, ବାତ୍ୟା ମୁକାବିଲା ପାଇଁ ନିଜକୁ ନିଜେ ପ୍ରସ୍ତୁତ ହେଲେଣି? ଆଉ ପ୍ରସ୍ତୁତ, ଆଉ ଆମର ତ ଏଇଠି ବାତ୍ୟାସ୍ଥଳୀ ତ ପାଖରେ ନାହିଁ, ବହୁତ ଦୂରରେ ରହିଛି, ଏମିତି ଝଡ଼ ବାତ୍ୟା ଆସିଲେ କୋଉଠି ଯିବୁ କେମିତି ରହିବୁ ସେଇ ଚିନ୍ତାରେ ଆମେ ରହିଛୁ। ପ୍ରଶାସନ ତରଫରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଦିଆଯାଇନି, କେବଳ ଏ ଯେଉଁ ସଦୟ ସେବା ସଂଗଠନର କର୍ମକର୍ତ୍ତାମାନେ ଆସିକି ଲୋକମାନଙ୍କୁ ବାତ୍ୟା ସମ୍ପର୍କରେ ବୁଝାଉଛନ୍ତି, ଭୟଭୀତ ନ ହୋଇ କେମିତି ସୁରକ୍ଷା ବାତ୍ୟାର ମୁକାବିଲା କରିପାରିବ ତା ଉପରେ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।